ଶୁଭ ସନ୍ଧ୍ୟା ବନ୍ଧୁମାନେ। ଆପଣମାନେ କେମିତି ଅଛନ୍ତି? ସଦା ସର୍ବଦା ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ଖୁସି ରୁହନ୍ତୁ, ଅନ୍ୟକୁ ଖୁସି ରଖନ୍ତୁ। ଆଜି ଦିନଟି ଆପଣମାନଙ୍କର କେମିତି କଟିଲା? ବର୍ତ୍ତମାନ ମୁଁ ଏବେ କୋଉଠି ଅଛି, କିଏ କହିପାରିବେ? କମେଣ୍ଟ ମାଧ୍ୟମରେ ଯଦି କହିଦେଲେ ଗେସ୍ କରିକି, ତାହେଲେ ମୁଁ ମାନିବି ଆପଣମାନେ ମୋ ପ୍ରକୃତ ବନ୍ଧୁ ବୋଲି। ଥରେ ଚେଷ୍ଟା କରନ୍ତୁ କହିବା ପାଇଁ, ବର୍ତ୍ତମାନ ମୁଁ କୋଉଠି ଅଛି। ମୁଁ ଗୋଟେ ଦିନ ପୂର୍ବରୁ ମୋ ନିଜ ଭିଟା ମାଟି ଆଉ ନିଜ ଘରେ ଥିଲି, ବଟ୍ ବର୍ତ୍ତମାନ ମୋ ଭିଟା ମାଟିରେ ମୁଁ ନାହିଁ। ଏବେ କୋଉଠି ଅଛି, ଆପଣ କୁହନ୍ତୁ। ଆପଣଙ୍କର ମୁଁ ଛୋଟିଆ ଗୋଟେ ଏକ୍ଜାମ୍ ନେବା ପାଇଁ ଚାହୁଁଛି। ଆପଣମାନେ ଖାଲି ଟିକେ ଗେସ୍ କରି କୁହନ୍ତୁ, ବର୍ତ୍ତମାନ ମୁଁ କୋଉଠି ଅଛି। ମୋର ସେଇ ଗୋଟିଏ କଥା, ନିଜେ ଖୁସିରେ ରହିବେ, ଅନ୍ୟକୁ ଖୁସିରେ ରଖିବେ। କାହିଁକି ଯେ ଆମେମାନେ ଆମେ ଭିଟାମାଟି ଛାଡ଼ିକି ବାହାରେ ରହୁଛେ, ଆମେମାନେ ଚାକିରି କରୁଛେ। ଚାକିରି କରିଥିବା ଲୋକମାନଙ୍କୁ ଭିଟାମାଟି କତିରୁ ଦୂରେଇବାକୁ ପଡ଼େ ଆଉ ନିଜ ବାପା ମା କତିରୁ କିଛି ଦିନ ପାଇଁ ଦୂରେଇବା ପାଇଁ, ଦୂରେଇକି ରହିବା ପାଇଁ ପଡ଼େ। କିନ୍ତୁ କେବେ ବାପା ମାଆକୁ ଭୁଲିବେନି ଆଜ୍ଞା। ବାପା ମା ହଉଛନ୍ତି ଈଶ୍ୱର, ବାପା ମା ହଉଛନ୍ତି ପ୍ରକୃତ ଭଗବାନ, ବାପା ମା ହଉଛନ୍ତି ପ୍ରଥମ ଭଗବାନ। ଆପଣ ବାପା ମାଙ୍କ ପାଇଁ ଆଜି ଦୁନିଆ ଦେଖୁଛନ୍ତି। ଦୁନିଆ ହିଁ ସବୁ କିଛି। ବାପା ମା ହିଁ ଆମର ପ୍ରକୃତ ଈଶ୍ୱର। ବାପା ମାକୁ ହିଁ ସବୁବେଳେ ଭଲରେ ରଖିବା ପାଇଁ ଚେଷ୍ଟା କରିବା। ଯଦି ମୋ କଥାଟି ପସନ୍ଦ ଆସିଲା, ତାହେଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଆପଣଙ୍କର ପ୍ରିୟ ସଂଗ୍ରାମ। ମୋ ଚ୍ୟାନେଲର ନାଁ ସଂଗ୍ରାମ ମହାନ୍ତି। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ହିନ୍ଦ। ଶୁଭ ସନ୍ଧ୍ୟାରେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।